가서 보이기와 버리는 거 버리겠다는 거. আজি ଆସିଥିଲୁ ପାରାଦୀପର ଏଇ ଐତିହ୍ୟ ବାଲିଯାତ୍ରା ଦେଖିବା ପାଇଁ କଳିଙ୍ଗ ବାଲିଯାତ୍ରା ମଇଦାନରେ ଆମର କ'ଣ ତାଙ୍କ ନା ଫକୀରା ବାବୁ ଫକୀର ସାର୍ ଆପଣ କେମିତି ଲାଗୁଛି ପାରାଦୀପ ବୁଲିକିରି ପାରାଦୀପ ବାଲିଯାତ୍ରା? ମୋତେ ବହୁତ କଷ୍ଟ ଲାଗୁଛି ଗୋଡ଼ ବହୁତ ବିନ୍ଧା ଆଉ ଆଉ ଆସି କ'ଣ ସବୁ ଖାଇଲେ କ'ଣ କଲେ ସବୁ ଆପଣ କ'ଣ ଖାଇଛନ୍ତି ସବୁ? ଖାଇଛି ଫାଷ୍ଟ ଅଣ୍ଡା ସବୁ ଖାଇଛି ଚିଙ୍ଗୁଡ଼ି ଚପ୍ ଖାଇଛି କାଜୁ ସେକ୍ ପିଇଛି ଆଉ ମୁଠି ଖାଇଛି। ଏବେ ଆମେ ଯିବା ରୋଲ୍ ଖାଇବା। ଆମେ ବର୍ତ୍ତମାନ ପାଇଁ ଯାଉଛୁ ରୋଲ୍ ଖାଇବୁ। ଆଉ ଚାଲନ୍ତୁ ଚାଲନ୍ତୁ ଦେଖନ୍ତୁ ସବୁ ଜିନିଷ। ଆମର ଭାବରେ ଆସିନାହାନ୍ତି କାମ କରିବା ପାଇଁ। ନା କାଟିବା କାହିଁ କରିବା ଗୋଟେ ପିତ୍ତଳ କିଛି ଆଇଟମ୍ ପଡ଼ିଛି। ଶଙ୍ଖ ଫେଣ ଗୋଟେ ଖାଇବା କଲେ ଭଲ ହୁଅନ୍ତା ଖାଇବା ଭିଡ଼ିଓଟା। କଳିଙ୍ଗ ବାଲିଯାତ୍ରା ମହୋତ୍ସବ ମତ୍ସ୍ୟ ବିଭାଗ ଓଡ଼ିଶା। ଅତି ସୁନ୍ଦର ଜିନିଷ। এটা আমার বাତ୍ୟା পর দৃশ্য। এটা বাତ୍ୟା ପୂର୍ବରୁ ଏମିତି ଥିଲା। କିଏ ସୌନ୍ଦର୍ଯ୍ୟକୁ ନଷ୍ଟ କଲା। ତୁମର ଗୋଟିଏ